କେନ୍ଦୁଝର ସାନଘାଗରାରେ ଟ୍ରକ୍ରୁ ସଶସ୍ତ୍ର ଡକାୟତି। କେନ୍ଦୁଝର ଟାଉନ୍ ଥାନା ସାନଘାଗରା NH49ର ଗେଟ୍ ନିକଟରୁ ଗତ ରାତି ଗୋଟାଏରେ ସଶସ୍ତ୍ର ଡକାୟତି ହୋଇଛି। ଟ୍ରକ୍ର ଡ୍ରାଇଭର ମାଲିକ ଓ ଅନ୍ୟ ଜଣଙ୍କଠାରୁ 3 ଦାମୀ ମୋବାଇଲ ସମେତ 40,000 ଉର୍ଦ୍ଧ୍ୱ ଟଙ୍କା ଡକାୟତି ହୋଇଛି। ବନ୍ଧୁକ ଭୁଜାଲି ଖାଇ ଡକାୟତିମାନେ ଡକାୟତି କରିଥିବା ସୂଚନା ମିଳିଛି। ଏହି ଡକାୟତି ଗ୍ୟାଙ୍ଗ ପଥର ମାଡ଼ ମଧ୍ୟ କରିଥିଲେ। ବିର ରିପୋର୍ଟ, KD News ଓଡ଼ିଆ।